The tens digit of a two-digit number is 4 times of its unit digit and the sum of the digit be 10. Then find the number. ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଦଶକ ଘରର ସଂଖ୍ୟା ଏକକ ଘରର ସଂଖ୍ୟାର 4 ଗୁଣ ଏବଂ ତାଙ୍କର ଯୋଗଫଳ 10 ତେବେ ସଂଖ୍ୟାଟି କେତେ? ପ୍ରଶ୍ନ ଅନୁସାରେ ମନେକର ସଂଖ୍ୟାଟି xy, ଏଠାରେ ଏକକ ଘର ସଂଖ୍ୟା y, ଦଶକ ଘରର ସଂଖ୍ୟା x ଏବଂ ଦଶକ ଘରର ସଂଖ୍ୟା ଏକକ ଘରର ସଂଖ୍ୟାର 4 ଗୁଣ। ପ୍ରଶ୍ନରେ ଅଛି ଦଶକ ଘରର ସଂଖ୍ୟା ଏକକ ଘରର ସଂଖ୍ୟାର 4 ଗୁଣ। ତ x ଇକ୍ୱାଲ୍ ଟୁ 4y। ପୁଣି ପ୍ରଶ୍ନରେ ଅଛି ଏକକ ଘରର ସଂଖ୍ୟା ଓ ଦଶକ ଘରର ସଂଖ୍ୟାର ଯୋଗଫଳ 10। ତ x ପ୍ଲସ୍ y ଇକ୍ୱାଲ୍ ଟୁ 10। ଆମକୁ xର ମୂଲ୍ୟ 4y ଜଣାଅଛି। ତ 4y ପ୍ଲସ୍ y ଇକ୍ୱାଲ୍ ଟୁ 10। 4y ଓ y 5y ଇକ୍ୱାଲ୍ ଟୁ 10। y ଇକ୍ୱାଲ୍ ଟୁ ଯେହେତୁ ଏପଟେ 5 ଗୁଣନ y ସମାନ 10 ଅଛି, ଖାଲି y ବାହାର କଲେ ଆମେ 10 ହରଣ 5 କରିବା ସମାନ 2। ଆମର ଏବେ y ର ମୂଲ୍ୟ 2 ବାହାରିଲା। x ର ମୂଲ୍ୟ ସମାନ 4y। x ସମାନ 4 ଗୁଣନ 2 ସମାନ 8। ବର୍ତ୍ତମାନ ଦେଖନ୍ତୁ ନମ୍ବର ହେଉଛି xy। ତ xy କୁ ଆମେ 10x ପ୍ଲସ୍ y ମଧ୍ୟ ଲେଖିପାରିବା। ତାର କାରଣ ଯଦି ଆମେ 95 କୁ କ'ଣ ଲେଖିପାରିବା? 9 ଗୁଣନ 10 ଯୋଗ 5 ଲେଖିପାରିବା ସମାନ 10 ନୂଆ 90 ଯୋଗ 5 95। ଠିକ୍ ସେଭଳି xy କୁ 10x ପ୍ଲସ୍ y ଲେଖିପାରିବା। ତ 10x ପ୍ଲସ୍ y ନମ୍ବରଟି ହେଉଛି 10 ଗୁଣନ x ହେଉଛି 8 ଯୋଗ y ହେଉଛି 2 ସମାନ 10 ଗୁଣନ 8 ସମାନ 80 ଯୋଗ 2 82। ସଂଖ୍ୟାଟି ହେଉଛି 82। How many numbers less than 1000 are multiple of both 10 and 13? 1000 ରୁ ତଳ କେତୋଟି ସଂଖ୍ୟା 10 ଓ 13 ଉଭୟ ଦ୍ୱାରା ବିଭାଜ୍ୟ? ପ୍ରଶ୍ନ ଅନୁସାରେ 1000 ରୁ ଛୋଟ କେତୋଟି ସଂଖ୍ୟା 10 ଓ 13 ଉଭୟ ଦ୍ୱାରା ବିଭାଜ୍ୟ? ଏ ପ୍ରଶ୍ନର ସମାଧାନ ପାଇଁ ଆମେ 10 ଓ 13 କୁ ଗୁଣନ କରିବା। 10 ଗୁଣନ 13 ସମାନ 130। ବର୍ତ୍ତମାନ 1000 କୁ ଆମେ 130 ରେ ଭାଗ କରିବା। ତ 130 ରେ ଭାଗ କଲେ 90 ଭାଗ ଶେଷ ରହିବ। ଯେହେତୁ 90 130 ରୁ ଛୋଟ, ତେଣୁ ଭାଗ କ୍ରିୟାଟା ଆଗକୁ ଆଉ ବଢ଼ିପାରିବନି। ତେଣୁ ଏହାର ଉତ୍ତର ହେବ 7। ଆମର 10 ଓ 13 ଉଭୟ ଦ୍ୱାରା 7ଟି ସଂଖ୍ୟା ଅଛି ଯାହାକି 1000 ରେ ବିଭାଜ୍ୟ ହୋଇପାରିବ।